ନିଶ୍ଚିତ ଭାବରେ ମୋର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କାମ କରିଛି 5 ବର୍ଷ, ଲୋକଙ୍କ ସାଙ୍ଗରେ ଅଛି, ନିଶ୍ଚିତ ଭାବରେ ଆଶା ରଖିବି। ନିଶ୍ଚିତ ଆମେ ଅବିକା ଏଇଟା ଆମର ଟୁ ଅର୍ଲି ହେବ କହିବା ପାଇଁ, ଆମର ଡେରି ଅଛି, 29 ଆମର ଅଛି, ଆମର ଲାଷ୍ଟ ଡେଟ୍ ଅଛି। ଆଉ ଏବେଠୁ ମୁଁ କହୁନି ଏଇଥିପାଇଁ କି ନା ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ନିଜେ ଆପଣମାନେ ଶୁଣିବେ ସେତେବେଳେ ଜାଣିବେ।